ଖୋଲି ଯାଅ ଭଞ୍ଜା ମାମି ନୂଆ ଟିକଟକ୍ ଭିଡିଓ ଛାଡ଼ି ଯାଅ ସତୀ ହଁ ଆନ ଦେଖମା ଫୁଲକି ଗାଲି ରେ ମୋର ଫୁଲକି ଗାଲି ସବୁ ବେଲେ ବିଜି ଖାଲି ତୋର ମୋବାଇଲ ଇଟା କି ଏ କି ଜାନେ ଇଟା ସେ ଟିକଟକ୍ ମନୁଛେ କି ଜାନେ ଚଲୋ ଜିମା ଚଲୋ ଚଲୋ ଗାଲ ମେ ଦିଲ ପେ ମାର ଦେ ଗାଲି ଲେଲେ ମେରି ତୁଇ ବି ଟକବୁ ମୋତେ ହେନ୍ତାରେ ସୁନା ତୁଇ ବି ଟକବୁ।